ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଜଣେ ଭଲ ମଣିଷ। ଆଜି ମୁଁ ଆପଣଙ୍କୁ ଜଣେ ଭଲ ମଣିଷ ବିଷୟରେ କହିବା ପାଇଁ ଆଜିର ସମୟରେ ଲୋକମାନଙ୍କ ମଧ୍ୟରେ ସେ ଭଲପଣଟା ମରି ମରି ଯାଉଛି। ଲୋକମାନେ ଦେଖୁଛନ୍ତି ନାହିଁ, ଆଉ ଭଲ ଲୋକ ନାହାନ୍ତି ସମାଜରେ। ମୁଁ ଆଜି ଜଣେ ଭଲ ଲୋକଙ୍କ କଥା କହିବା ପାଇଁ ଚାହେଁ, କାରଣ ପରମେଶ୍ୱରଙ୍କ ଦୃଷ୍ଟି ସବୁବେଳେ ଭଲ ଲୋକମାନଙ୍କୁ ଖୋଜୁଥାଏ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର କଥାଟିଏ ପଡ଼ିଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ତ ନାରୀର ଗର୍ଭରେ ଆସିବେ, କିନ୍ତୁ ମରିୟମ ଯାହାଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା ସେ ଯୋସେଫ, ତାଙ୍କ କତିକି ଦୂତ ଯାଉଛନ୍ତି। ମୁଁ ସେ ଘଟଣାଟି ଆପଣଙ୍କ ପାଖରେ ପଢ଼ିବା ପାଇଁ ଚାହେଁ। ମାଥ୍ୟୁ ତାର ପ୍ରଥମ ଅଧ୍ୟାୟ 18-19 ପଦ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା। ତାହାଙ୍କର ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କର ସହବାସ ପୂର୍ବେ ସେ ପବିତ୍ରାତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଦେଖନ୍ତୁ ଯୀଶୁଙ୍କର ଜନ୍ମ କିପରି ହେଲା ଲେଖାଯାଉଛି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା, ତାହାଙ୍କର ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେବା ପରେ ସେମାନଙ୍କର ସହବାସ ପୂର୍ବେ ସେ ପବିତ୍ରାତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇ ଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କରେ। ଭଲ ମଣିଷ କେବେ ମଧ୍ୟ ପ୍ରକାଶ୍ୟରେ କାହାରିକୁ ଅପମାନ କରେ ନାହିଁ। ସେ ଦେଖିଲେ ଠିକ ଅଛି, ସେ ଗର୍ଭବତୀ ହେଇଛନ୍ତି, ପବିତ୍ରାତ୍ମାଙ୍କ ଦ୍ୱାରା ହେଇଛନ୍ତି, କିନ୍ତୁ ଲୋକଲଜ୍ଜା ବି ଅଛି। ଲୋକ କହିବେ ଏଇଟା କ'ଣ ହେଲା, ଏଇଟା ଲୋକମାନେ ତ ବୁଝିବେ ନାହିଁ। ଦୂତ ତ ଘୁରି ଘୁରି କହିନାହାନ୍ତି, ସମସ୍ତଙ୍କୁ ଘୋଷଣା କରିନାହାନ୍ତି, ଆକାଶରୁ ଘୋଷଣା କରିଥାନ୍ତେ, ଶୁଣ ଶୁଣ ଶୁଣ, ତୁମର ଗ୍ରାମର ଯେ ଝିଅଟି ଗର୍ଭବତୀ ହୋଇଛି ସେ ପବିତ୍ରାତ୍ମାଙ୍କ ଦ୍ୱାରା ହେଇଛି, ଏଇଟା ତ କହିନାହାନ୍ତି। ଏଇଟା କେବଳ ଯୋସେଫ ଜାଣିଛନ୍ତି, ମରିୟମ ଜାଣିଛନ୍ତି। ତ ଏଇ ଲୋକଲଜ୍ଜାକୁ ସମ୍ଭାଳି ନପାରି ସେ ମନରେ ସ୍ଥିର କଲେ। ଭଲ ମଣିଷ କ'ଣ କରେ, ସେ ପ୍ରକାଶ୍ୟରେ ନିନ୍ଦା ଅପମାନ ଆଣେ ନାହିଁ, ସେ ମନରେ ସ୍ଥିର କଲେ। କିନ୍ତୁ ସେ ସ୍ଥିର କଲା ପରେ କ'ଣ ଲେଖାଯାଉଛି 20 ପଦରେ, କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ରାତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଦୂତ ସ୍ପଷ୍ଟ କରିଦେବେ ଆସି। ତାପରେ ଯୋସେଫ ଆଉ ମରିୟମଙ୍କୁ ପରିତ୍ୟାଗ କରୁନାହାନ୍ତି, ଭଲ ମଣିଷ। ଆପଣ ଯଦି ବ୍ୟବସ୍ଥା ପୁସ୍ତକରେ ଦେଖିବେ ଭିନ୍ନ କଥା ଲେଖାଯାଉଛି। ଯଦି ଦ୍ୱିତୀୟ ବିବରଣ ଦେଖିବେ, ଯଦି ବିବାହ ପୂର୍ବରୁ କେହି ଗର୍ଭବତୀ ହେଇଛି ତାକୁ ପ୍ରସ୍ତରାଘାତ କରି ମାରି ଦିଆଯାଉଥିଲା, କିନ୍ତୁ ଏଇଠି ଯୋସେଫ ଯେହେତୁ ଭଲ ମଣିଷ ସେ ଜାଣିଲେ, ସେ ପ୍ରକାଶରେ ନିନ୍ଦାର ପାତ୍ର କରିବା ପାଇଁ ଚାହୁଁନାହାନ୍ତି, ସେ ଜାଣିଲେ। ଆଉ ଯାକୁବ ଲେଖୁଛନ୍ତି ଦୟା ବିଚାର ଉପରେ ଜୟଧ୍ୱନି କରେ, ସେ ବିଚାର କରିବା ପାଇଁ ଚାହିଁଲେ ନାହିଁ, ସେ ଦୟା କରିବା ପାଇଁ ଚାହିଁଲେ। ମରିୟମ ମଧ୍ୟ ପ୍ରଭୁଙ୍କର ଆଜ୍ଞା ଭଲେ, ଯୋସେଫ ମଧ୍ୟ ପ୍ରଭୁଙ୍କର ଆଜ୍ଞା ଭଲେ। କେବଳ ଯୋସେଫ ଯେ ଲୋକଲଜ୍ଜା ସକାଶେ ତାହା ସ୍ଥିର କଲେ ତାହା ନୁହଁ, କିନ୍ତୁ ମରିୟମ ମଧ୍ୟ ଚେଷ୍ଟା କରିଛନ୍ତି ନାସ୍ତି କରିବା ପାଇଁ। ପରେ ବୁଝିଲେ ନାହିଁ, ମୁଁ ତ ପ୍ରଭୁଙ୍କର ଦାସୀ, ପ୍ରଭୁଙ୍କର ଆଜ୍ଞା ଅନୁସାରେ ମୋ ପ୍ରତି ଘଟୁ, ସେ ମଧ୍ୟ ବାଧ୍ୟ ହେଲେ। ଉଭୟେ ଗୁଡ଼େଇ ଦିନ ପର୍ଯ୍ୟନ୍ତ, ଗୁଡ଼େଇ ବର୍ଷ ପର୍ଯ୍ୟନ୍ତ ଅପମାନ ସହ୍ୟ କରିକି ଯାଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି ସ୍ୱର୍ଗରେ ବାଣୀ ହେଉଛି, ଏ ଆମର ପ୍ରିୟ ପୁତ୍ର,
ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ସେଦିନ ସମସ୍ତେ ଜାଣିବାକୁ ପାଇଲେ ନାହିଁ ଏ ଈଶ୍ୱରଙ୍କ ପୁତ୍ର ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବୃତ୍ତାନ୍ତ ଲୋକମାନେ ଭିନ୍ନ ଭାବରେ ବୁଝୁଥିଲେ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଜଣେ ଭଲ ମଣିଷ ଜୋସେଫ ଭଲ ବ୍ୟକ୍ତିଟିଏ। ପ୍ରଭୁ ଅନୁଗ୍ରହ କରନ୍ତୁ ଏପରି ଭଲ ବ୍ୟକ୍ତି ଗୁଡ଼ାକ ସମାଜରେ ଆସନ୍ତୁ, ଯେମାନେ ପରିବାରକୁ ଗଠନ କରିକି ଏକାଠି ନେଇ ଆଗକୁ ଯାଇପାରିବେ, ପରସ୍ପର ଦୁର୍ବଳତାକୁ ଗ୍ରହଣ କରିବା, ପରସ୍ପରକୁ ସାଦରେ ଗ୍ରହଣ କରିବା ଏବଂ ପରିବାରକୁ ଏକାଠି ନେବା। ଏ ଭଲ ମଣିଷ ଆମମାନଙ୍କୁ ଏହା ଶିଖାନ୍ତି। ବାସ୍ତବରେ ଭଲ ମଣିଷ ସିଏ ଯେ ଧାର୍ମିକ ଅଟେ, ଯେ ପରମେଶ୍ୱରଙ୍କୁ ଭୟ କରେ, ଭଲ ମଣିଷ ସିଏ ଯେ ପ୍ରଭୁଙ୍କର ବାକ୍ୟର ଆଜ୍ଞା ବହୁ ହୁଏ, ଭଲ ମଣିଷ ସିଏ ଯେ ପ୍ରଭୁଙ୍କୁ ସର୍ବାଗ୍ରେ ରଖେ, ଭଲ ମଣିଷ ସିଏ ଯେ ପରିବାର ତତ୍ତ୍ୱାବଧାନ କରେ, ଭଲ ମଣିଷ ଜୋସେଫ ଜଣେ ଭଲ ମଣିଷ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଭଲ ମଣିଷ ବିଷୟରେ ଆମେ ଷ୍ଟଡି କଲୁ, ବହୁତ ସୁନ୍ଦର ଲାଗେ ଯେ ପ୍ରକାର ଏକ ବ୍ୟକ୍ତି ବିଶେଷକୁ ଦେଖି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଆଜ୍ଞା ବହୁ ହୋଇଥିଲେ, ପ୍ରଭୁ ଯାହା କହିଲେ ତାହା ସେମାନେ ମାନି ନେଇଥିଲେ। ବାସ୍ତବରେ କି ସୌଭାଗ୍ୟଶାଳୀ ସେମାନେ ଯେ ପ୍ରଭୁଙ୍କର ଆଜ୍ଞା ବହୁତ ହେଲେ, କିନ୍ତୁ ତା ସହିତ ସେମାନେ ପ୍ରଭୁଙ୍କର ଇଚ୍ଛାକୁ ମଧ୍ୟ ସେମାନେ ପୂରା କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବି। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ ପରିବାର ଏପରି ଏକ ସ୍ଥାନ ଯେଉଁଠି ଆନନ୍ଦ ଶାନ୍ତି ରାଜତ୍ୱ କରେ, ଭଲ ମଣିଷ ହେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ, ଯେପରି ପରିବାରକୁ ଏକାଠି ନେଇଯାଇପାରିବେ। ଲୋକ ଲଜ୍ଜା ସକାଶେ ଆପଣଙ୍କର ଅଭିମତକୁ ଉପେକ୍ଷା ନ କରି ବାକ୍ୟର ଆଜ୍ଞା ବହୁ ହୋଇଥିବା ଜୋସେଫଙ୍କ ପାଇଁ ଧନ୍ୟବାଦ ଦିଏ, ମରିୟମଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଏ ବଡ଼ଦିନ ସମୟରେ ଆମମାନଙ୍କୁ ମଧ୍ୟ ଅନୁଗ୍ରହ କର ପ୍ରଭୁ, ଗୋଟେ ଭଲ ମଣିଷଟିଏ ହେବା ପାଇଁ, ଆପଣଙ୍କ ବାକ୍ୟ ମାନିବା ପାଇଁ, ଧାର୍ମିକ ଜୀବନ କାଟିବା ପାଇଁ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।